ଏବେ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ମୁଁ ଏବେ ଫ୍ରେଶ୍ ହେଇକି ଆସିକିରି ଯାଉଛି ଏବେ ଛାତ ଉପରେ ସବୁ କପଡ଼ା ଶୁଖେଇଦେବି। କପଡ଼ା ଶୁଖେଇ ସାରିବା ପରେ ଠାକୁର ପୂଜା ସରିବା ପରେ ମୁଁ ଆପଣମାନଙ୍କ ସହ ପୁଣି ଥରେ କଥା ଅଛି। ଚାଲନ୍ତୁ ଆପଣମାନେ ଏମିତି ମୋ ଭିଡ଼ିଓ ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏବେ ଯାଉଛି ଠାକୁର ପୂଜା କରିବି। ଖରା ପ୍ରବଳ ହେଉଛି। ଆଜିର ମୌସମଟା ବହୁତ ବଢ଼ିଆ ଲାଗୁଛି। ଚାଲି ଠାକୁର ପୂଜା ମୋର କରିବି, ତାପରେ ସବୁ କାମ ଷ୍ଟାର୍ଟ ହେବ। ଯାଉଛି ଏବେ ଆପଣମାନେ ତ ଜାଣିଥିବେ ମୋର ମର୍ଣ୍ଣିଂରେ ଚା ଫାଷ୍ଟ। ସୋ ମୋ ମର୍ଣ୍ଣିଂ ସବୁବେଳେ ହିଁ ଆରମ୍ଭ ହୁଏ ଚା'ରୁ। ଚାଲନ୍ତୁ ଚା ଟିକେ ଆଗ ପିଇଦେବା। ଚା'କୁ ପରଟା କରିଥିଲେ ଚାଲନ୍ତୁ ଖାଇଦେବା। ଖାଇବା ପରେ ଯାହା କରିବାକୁ ପାଣିଟା ପିଇଦେବା। ଆଜି ବର୍ଷା ଏମିତି ଲଗାତାର ଲାଗିକି ରହିଛି। ଚାଲି ଜଲ୍ଦି ଜଲ୍ଦି ଖାଇଦେଇକି ରୋଷେଇ ସବୁ ଷ୍ଟାର୍ଟ ହେବ। ବର୍ଷାରେ ବି ମୋତେ ଗରମ, କ'ଣ କହିବି ଆଉ। ଠିକ୍ ଅଛି, ଆଗ ଟିକେ ଚା ଗୋଟେ ପିଇଦେବି। ବର୍ଷା ହେଇକି ବି ନହେଲା ଟାଇପ୍ର ବର୍ଷା ହେଉଛି, ପୁଣି ଛାଡ଼ି ଯାଉଛି, ପୁଣି ଖରା ହେଉଛି। ସେଥିପାଇଁ ବହୁତ ଗୁଳମୁଳ ଲାଗୁଛି। ପୁଣି 5 ମିନିଟ୍ ପରେ ବର୍ଷା ହେଲା, କାଟିଦେଲା ଭଲ କି। ତାପରେ ଏବେ ବର୍ଷା ଟୋପେ ବି ପଡ଼ୁନି, ଗରମ ଲାଗିଲା। ଠିକ୍ ଅଛି, ବାଏ ବାଏ। ଯାଉଛି ଆଉ ଖାଇଦେବି। ଖାଇବା ସରିବା ପରେ ନେକ୍ସଟ ଦେଖିବା କ'ଣ କରିବା। ବାଇଗଣକୁ ଭାଜିବି। ଦେଖନ୍ତୁ ହଳଦୀ ଲୁଣ ପକାଇକି ରଖିଥିଲି, ଏବେ ଏଥିରେ ଲଙ୍କାଗୁଣ୍ଡ ପକାଇଲି। ଏବେ ମୁଁ ଚାଉଳ ଗୁଣ୍ଡ ରଖିଥିଲି ଆଗରୁ ଗ୍ରାଇଣ୍ଡିଙ୍ଗ କରିକି, ଅରୁଆ ଚାଉଳକୁ ତାକୁ ପକାଇଦେବି। ଏଠି ଚାଉଳ ଗୁଣ୍ଡଟା ପକାଇଲେ ବାଇଗଣଟା ପୁରା କ୍ରିସ୍ପି ଲାଗିବ। ଲଙ୍କା ଗୁଣ୍ଡଟା ପକାଇଛି, ସେଥିପାଇଁ ହାତରେ ଗୋଳେଇ ପାରିବି।
फ्रेश बैगन था भल लगे से लगे चलते ए कड़े बसैकी बैगन भाजी देती मुझे सब बैगन को एकाथरे पकईदेवी बैगन पकेगा बैगन चलो हाई रखे गैसटा सिम करदेवे सिम कर बैगन भल भाव भाजी हो जाए और हाई रखिले बैगन पोड़ी ना से सिम रखिक बैगन भाजवा सिम करदे गैसटा ठीक अच्छे चलते बैगन भाजी हो जाए तापर जीवा छात को कपड़ा जाके आने बैगन बैगन करदे बिल्कुल भी गैसटा को हाई रखिए हाई रखिले बैगनटा पोड़ी देखो आम सीझापी पड़ानी पूरा भल भाव सीझीगला छाड़देवा कि समय मोर क्रिस्पी क्रिस्पी बैगन भजा रेडी ओके माछ बाछुंती सबुले रोही भाकुर खाई से लिजा कल आज पानी आखिया टे आण से पानी आखिया माछ आई मत भी पानी आखिया भल तो गरम पड़ता ना वर्षा हो छाड़ू वर्षा हो छाड़ू आलू भजा चली आउे माछ भजा चली हलदी पकड़े जिते रोषे करे मोर हाथ सब बंद हाँ तुम आईस हाथ कर मारद कड़े तुम सब ओषा सोमवार ओषा मंगलवार ओषा गुरुवार ओषा आज पाना क्या झोलटा हम मो होटेल खाए भल लगे पाना खाए मत ठीक अच्छे एबे तो तरकारी एबे तो आलू भजा चली माछ भजा चली तरकारी प्रोसेस स्टार्ट हम से वीडियो स्टार्ट हम सुंदर लगे
ମାଛ ଉପରେ ଦେଖିବା। ମାଛ ଦିଟା ପୋଡ଼ି ସାରିଲଣି। ଜିରା, ଅଦା, ସୋରିଷ ଆଉ ରସୁଣ, ଲଙ୍କା ପକେଇକି ଗ୍ରାଇଣ୍ଡିଙ୍ଗ କରିଦେବି କାହିଁକିନା ମୁଁ ଲଙ୍କା ଗୁଣ୍ଡ ପକାଉଛି ସେଥିପାଇଁ। ଗଣେଶ ଦେଖିବାକୁ ଯିବନି ନୟା ବୋଲି? ଟାଇମ୍ ବି କମକୁ ହେଉନି। ବେଶ ଦିନ ହେଇଯିବଣି। ପାଖେଇ ଗଲାଣି, ଭୋକ ବି ଲାଗିଲାଣି ପ୍ରଚୁର। ପାଣି ଦେଇଦିଅ, ଭୋକ ହେଲାଣି। ଆମ୍ବୁଲ ପକେଇଛ ନା ନାଇଁ? ଖଟା ଫାଇନାଲି ଆମ ତରକାରୀ ଯାଉଛୁ, ଆମେ ଖାଇବୁ। ଏଇଟା କ'ଣ? ଏଇଟା ମଷ୍ଟର୍ଡ କରି। ଓକେ, ମାଛ ବି ପଡ଼ି ସାରିଲାଣି। ବାଳ ବାଳ ଖାଇବା। ଅଣ୍ଡା ଖାଇବ? ବାଇଗଣ ଭଜା ହେଇଛି। ଆମ ଖାଇବା ପାଇଁ ରେଡ଼ି। ଆସି 3ଟା ହେଲାଣି। ତରକାରୀ ବାଡ଼। ଟିକେ ଜଲ୍ଦି ନେଇକି ଆସିଲା ଲେଟ୍ ହେଇଗଲା। ଆଉ ଆମେ ଏବେ ଯାଉଛୁ ଖାଇବା ପାଇଁ। ଯାଉଛୁ ସନ୍ତୋଷ ମୋର ଖାଇବୁ। ଏମିତିରେ ଲେଟ୍ ହେଇଗଲାଣି, 3ଟା ହେଇଗଲାଣି। ଏବେ ଟାଇମ୍ ହେଇଛି 3ଟାରେ ଖାଉଛୁ କାହିଁକିନା ସେ ତାଙ୍କର ଆସିଲା ବେଳକୁ ଲେଟ୍ ହେଲା। ସେ ଲେଟ୍ରେ ମାଛ ଆଣିଲେ। ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି ତ ପ୍ଲିଜ୍ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ